ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ହେଉଛି ସଂକ୍ରାନ୍ତି, ଆମେ କୁଆଡ଼େ ଯାଉଛୁ? ଆମେ ଠାକୁର ପାଖକୁ ଯାଉଛୁ। କେଉଁ ଠାକୁର କ'ଣ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ। ଏଇଟା ହେଲା ମାନେ ଆମ ଗାଁକୁ ମୁଁ ଆସିଛି, ଏଇଟା ହେଲା ଆମର ଭେଡ଼ାନାକାଣୀ। ମୁଁ ଯାଉଛି ଝିଅକୁ ଧରିକି, ମୋ ବୋଉ ଯାଉଛି, ଦେଖନ୍ତୁ। ଏଇଟା ହେଲା ମୁଁ, ଆଉ ଏପଟ ଅଛନ୍ତି ମୋ ବୋଉ, ଏଇଟା ହେଲା ମୋ ଛୁଆ ବୋଉ, ଏ ନାଲି ଶାଢ଼ୀ ଯିଏ ପିନ୍ଧିଛନ୍ତି ସିଏ ହେଲା ମୋ ବୋଉ। ଏବେ ଠାକୁର ପାଖରେ ଆମେ ଭୋଗ କରିବୁ, ଭୋଗ କରିସାରିକି ଦେଖନ୍ତୁ, ଏଇଟା ଠାକୁର ଭଲ ଭାବରେ ଆପଣମାନେ ଦେଖନ୍ତୁ। 5-6 ବର୍ଷ ହେଲା ଦେଖିଥିଲେ ନି, ଆଜି ମୁଁ ଆସିଛି। ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାନେ ମୁଁ ସକାଳୁ ସକାଳୁ ଆସିଛି। ଏଇଟା ହେଲା ମୋ ଛୁଆ ବୋଉ, ଦେଖନ୍ତୁ। ଠାକୁର ପାଖରେ ବୁଲାବୁଲି ଏବେ କରିମୁ, ଏବେ ଭୋଗ ସରିଗଲା, ଏବେ ବୁଲାବୁଲି କରିମୁ। ଠାକୁର କେତେ ସୁନ୍ଦର ହେଇଛି ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ମୋତେ ଜଣାଇବେ କେମିତି ହେଇଛି। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଏଇଠିକି ଆସନ୍ତୁ, ଠାକୁର ଦେଖନ୍ତୁ, ଆଉ କେମିତି କ'ଣ ମେଳା ହେଇଛି ଦେଖନ୍ତୁ। ଏଇଟା ହେଲା ମୋ ବୋଉ, ବୋଉ ଚାଲୁନ, ଚାଲ ଚାଲୁନ। ଏଇଠି ଆମ ଝିଅ ପାଇଁ ଗୋଟେ ଗାଡ଼ି ନେବା ପାଇଁ ଆସିଛୁ, କାନ୍ଧୁଛି, ମୁଁ ପାପୁ ନେମି ଆଉ ଗାଡ଼ି ନେମି, ଗାଡ଼ି ଗୋଟେ କିଣୁଛୁ, କିଣି ସାରିକି ଆପଣ ସେୟାର କରୁଛୁ। ଇଏ ହେଲା ଝିଅ, ଆମ ସାନ ଭଉଣୀ ଇଏ ବସିଥିଲା। ମୋ ବୋଉ, ଛୁଆ ବୋଉ, ସାନ ଭଉଣୀ, ଆଉ ଇଏ ହେଲା ମୋ ଝିଅ, ସମସ୍ତେ କିଣାକିଣି କରୁଛୁ। ମାଉସୀ ବନ୍ଦ।